ମ୍ୟାମ୍ ଆମେ କେମିତି ଜଣେ ଗର୍ଭବତୀ ଅଛନ୍ତି କେମିତି ଡିଟେକ୍ଟ କରିବେ? ଅନେକ ସମୟରେ ଆମେ ଦେଖନ୍ତି ଯେ ଆପଣଙ୍କ ପାଖକୁ ବହୁତ ଗୁଡ଼ିଏ ପେସେଣ୍ଟ ଆସୁଥିବେ ଯେଉଁମାନେ କି ଜାଣିପାରନ୍ତିନି, ବହୁତ ଲେଟ୍ରେ ଆସନ୍ତି, ତ ମ୍ୟାମ୍ ସେମାନଙ୍କୁ କ'ଣ କହିବେ ଯେ ଇମିଡ଼ିଏଟ୍ ଯଦି ଜଣେ ଜାଣିଲା କି ମୁଁ କନସିଭ୍ କଲା, ଛୁଆ କନସିଭ୍ କଲା କି ମୁଁ ପ୍ରେଗନେଣ୍ଟ ଅଛି, ତ ଇମିଡ଼ିଏଟ୍ କେସ୍ରେ ଡାକ୍ତରଙ୍କ ପରାମର୍ଶ ଜରୁରୀ କି ନୁହେଁ? ଯେଉଁମାନଙ୍କର ସାଇକେଲ୍ ରେଗୁଲାର ଅଛି ସେମାନେ ବହୁତ ଇଜିଲି ଜାଣିପାରିବେ, ଯେମିତିକି ସେମାନେ ଘରେ ଟେଷ୍ଟ କରିପାରିବେ। ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ସ ଆସୁଛି, ଯେଉଁଟାକି ଅର୍ଲି ମର୍ଣ୍ଣିଂ ସକାଳର ଫାର୍ଷ୍ଟ ପରିସ୍ରାକୁ ନେଇକି ସେମାନେ ଟେଷ୍ଟ କରିପାରିବେ। ଯଦି ତାଙ୍କର ଡେଟ୍ ମିସ୍ ହୋଇଯାଉଛି ସେମାନେ ଆରାମସେ ଘରେ ଟେଷ୍ଟ କରିକି ଜାଣିପାରିବେ। ଯେଉଁମାନଙ୍କର ସାଇକେଲ୍ ଇରେଗୁଲାର ଅଛି ସେମାନେ ଡାକ୍ତରଙ୍କ ପରାମର୍ଶ ନେଲେ ଡାକ୍ତର ତାଙ୍କୁ କହିବେ ଯେ କ'ଣ ପାଇଁ ସାଇକେଲ୍ ଇରେଗୁଲାର ହୋଇଛି, ସେମାନେ ଗୋଟେ ପ୍ରେଗନେନ୍ସି ଟେଷ୍ଟ ସେଠି କରାଇବେ। କେତେଟା ବ୍ଲଡ଼୍ ଟେଷ୍ଟ ବି ଅଛି ସେଥିରୁ ଜଣାପଡ଼ି ଯାଇପାରିବେ କି ପେସେଣ୍ଟ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ମ୍ୟାମ୍ ଯଦି ଜଣେ ଜାଣିଲା କି ଗର୍ଭବତୀ ଅଛି, ଟେଷ୍ଟିଂ ପଜିଟିଭ୍ ଆସିଲା, ତ ସେ ଇମିଡ଼ିଏଟ୍ ଆସି ଡାକ୍ତରଙ୍କ ପରାମର୍ଶ କରିବା ଜରୁରୀ, କାହିଁକିନା ବହୁତ ଜଣ ଟିକେ ଲେଟ୍ରେ ଆସନ୍ତି ଆମେ ଦେଖିଛନ୍ତି। ହଁ, ପ୍ରେଗନେନ୍ସି ପଜିଟିଭ୍ ଆସୁଛି ମାନେ ଡେଫିନେଟ୍ଲି ଇମିଡ଼ିଏଟ୍ଲି ଆସି ପରାମର୍ଶ କରିବା ଜରୁରୀ। ରାଦର ମୁଁ କହିବି ଯେ ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ଡକ୍ଟରଙ୍କ ପରାମର୍ଶ ନେଇକି ପ୍ଲାନ୍ କଲେ ଗୋଟେ ହେଲ୍ଦି ପ୍ରେଗନେନ୍ସି ରହିଥାଏ। ଯେତେବେଳେ ପଜିଟିଭ୍ ଆସୁଛି ତାପରେ ତ ଇମିଡ଼ିଏଟ୍ଲି ଦରକାର। ଓକେ, ତ ମ୍ୟାମ୍ ଆଉ ଗୋଟେ କଥା ଯେ ଜଣେ ପ୍ରସୂତି କେତେ ଦିନ ବ୍ୟବଧାନରେ ବା ନିୟମିତ କେଉଁ କେଉଁ ମାନେ ମନ୍ଥ ବ୍ୟବଧାନରେ ବା କେତେ ମାସ, ସପୋଜ୍ 2 ମାସ ନା 3 ମାସ ନା 1 ମାସ, ପ୍ରତି ମନ୍ଥରେ ମେଡ଼ିକାଲ ଚେକଅପ୍ ଜରୁରୀ ନା କେତେ ଗ୍ୟାପ୍ ରହିବା ଦରକାର ମେଡ଼ିକାଲ ଚେକଅପ୍ର? ଆଇଡ଼ିଆଲି ପ୍ରଥମ 7 ମାସ ଭିତରେ ପ୍ରତି ମାସରେ ଗୋଟେ ଗୋଟେ ଚେକଅପ୍ ଦରକାର। ତାପରେ 7 ମାସରୁ ନେକ୍ସଟ 2 ମାସ ଭିତରେ ତାଙ୍କର ପ୍ରତି 15 ଦିନେ ଗୋଟେ ଗୋଟେ ଚେକଅପ୍ ଦରକାର। ଯେତେବେଳେ 9 ମାସ ପାଖାପାଖି ହେଇଯାଉଛି ତାପରେ ପ୍ରତି ସପ୍ତାହରେ ଗୋଟେ ଗୋଟେ ଚେକଅପ୍ ଦରକାର। ଗର୍ଭାବସ୍ଥାରେ ଆମେ ଦେଖିଛନ୍ତି ବହୁ ଜଣଙ୍କର ବାନ୍ତି ହୁଏ, ତ ବହୁତ ଏକ୍ସେସ୍ ବାନ୍ତି ହୁଏ, ତ କିଏ କିଏ ଭାବନ୍ତି କି ହଁ ଏଇଟା ତ କମନ୍ କଥା ଯେ ବାନ୍ତି ହେବା। ମ୍ୟାମ୍ ଜାଣିବାକୁ ଚାହିଁବେ ଆପଣଙ୍କଠାରୁ ଯେ ଗର୍ଭାବସ୍ଥାରେ ବାନ୍ତିଟାକୁ ଆମେ କମନ୍ କହିବା ନା ନାହିଁ, ଯଦି ବାନ୍ତି ଏକ୍ସେସ୍ ହେଉଛି ଜଣେ ଡାକ୍ତରଙ୍କ ପାଖକୁ ଯିବା ଉଚିତ, ବା ଯଦି ନର୍ମାଲ ବାନ୍ତି ହେଉଛି ସେମିତି କିଛି ଟେନସନ୍ ନେଲା ଭଳି ଜିନିଷ ନାହିଁ? ବାନ୍ତିଟା ଗୋଟେ ହରମୋନ୍ ଯୋଗୁଁ ହୁଏ, ଯେଉଁଟାକି ପ୍ରେଗନେନ୍ସି ସହିତ ଆସୋସିଏଟେଡ୍, HCG ହରମୋନ୍ କହୁ ତାକୁ। ସେ ହରମୋନ୍ର ଲେଭେଲ୍ ବଢ଼ିଲା ମାନେ ବାନ୍ତି ହୁଏ, ବଟ୍ ଏଇଟା ଏକୁ ନର୍ମାଲାଇଜ୍ କରିବା ବି ଉଚିତ ନୁହଁ। ଯଦି ବାନ୍ତି ହେଉଛି ତାହେଲେ ତା'ର ଟ୍ରିଟମେଣ୍ଟ ଦରକାର, କାହିଁକିନା ଅନ୍ଲେସ୍ ବହୁତ ବାନ୍ତି ହୋଇକି ପେସେଣ୍ଟ ସିରିୟସ୍ ହୋଇଯାଉଛି ତା ଆଗରୁ ଆମକୁ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ତେଣୁ ଯଦି ନଜିଆ ଆସୁଛି, ବାନ୍ତି ଟେଣ୍ଡେନ୍ସି ଆସୁଛି, ତ ତାଙ୍କୁ ଟ୍ରିଟମେଣ୍ଟ ଦରକାର। ତ ମ୍ୟାମ୍ ଜଣେ ଗର୍ଭାବସ୍ଥାରେ ମାନେ ଗର୍ଭବତୀ ଜଣେ ଅଛି, ତ ଯେମିତି ଆପଣ କହିଲେ କି ବାନ୍ତିଟା, ଆଉ ସେ ସମୟରେ ଦେଖିଛୁ ବହୁତ ଅଣ୍ଟା ପେନ୍ ହୁଏ, ବ୍ୟାକ୍ ପେନ୍ ହୁଏ, ତା ସହିତ ଆମେ ଦେଖିଛନ୍ତି କି ଜଣଙ୍କ ପାଦ ବି ଫୁଲିବା ଷ୍ଟାର୍ଟ ହୁଏ, ହାତ ମାନେ ଆଙ୍ଗୁଠି ଗୁଡ଼ିକ ଫୁଲେ, ବଡି ଟୋଟାଲ କିଛି କିଛି ପାର୍ଟ ଗୁଡ଼ିକ ଫୁଲିବା ମଧ୍ୟ ଷ୍ଟାର୍ଟ କରନ୍ତି, ତ ଏଇଟା ବି କିଛି ଟେନସନ୍ ହେଲା ଭଳି ଜିନିଷ ନାହିଁ, ଏଇଟା କମନ୍ ମ୍ୟାକ୍ସିମମ୍ଙ୍କ କ୍ଷେତ୍ରରେ ଦେଖାଯାଏ, କିଛି ଲୋକଙ୍କ ମହିଳାଙ୍କ କ୍ଷେତ୍ରରେ ଦେଖାଯାଏନି। ଫାର୍ଷ୍ଟ ଆଡ୍ରେସ୍ କରିବା ଯେଉଁ ଅଣ୍ଟା ପେନ୍ ହୁଏ, ଅଣ୍ଟା ପେନ୍ର କାରଣ ହେଉଛି ଆପଣଙ୍କର ପ୍ରେଗନେନ୍ସି ପ୍ରେଗନାଣ୍ଟ ୟୁଟ୍ରସ୍ର ୱେଟ୍ ଅଧିକା ରହେ, ସେଇଟା ଆପଣଙ୍କର ସ୍ପାଇନ୍ର ପୋଶ୍ଚର୍ ଚେଞ୍ଜ ହୁଏ, ତ ସେଥିପାଇଁ ବ୍ୟାକ୍ ପେନ୍ ହେବାଟା ନର୍ମାଲ। କିନ୍ତୁ ସେଇଟାକୁ କେମିତି ଆଡ୍ରେସ୍ କରିବେ, ଆପଣ ଗୋଟେ ବ୍ୟାକ୍ ପ୍ରପର୍ ପୋଶ୍ଚର୍ ମେଣ୍ଟେନ୍ କରିବେ, ପଛରେ ବସିଲା ବେଳକୁ ବ୍ୟାକ୍ ରେଷ୍ଟ ପିଲୋ ଦେବେ, ହାଇ ହିଲ୍ ପିନ୍ଧିବେନି, ହେଭି ୱେଟ୍ ଉଠେଇବେନି, ଯେତେବେଳେ ଶୋଉଛନ୍ତି ବ୍ୟାକ୍ ସପୋର୍ଟ ଦେବେ, ତ ସେଇ ଜିନିଷଟା କିଛି ମାତ୍ରାରେ କମିଯିବ। ଯଦି ନ କମୁଛି ତାହେଲେ ଆମେ ସେଠି କିଛି ସ୍ପ୍ରେ ବା ବାମ୍ ଲଗାଇ ପାରିବା। ଦ୍ୱିତୀୟ କଥା ହେଲା ଯେଉଁ ଫୁଲିବା, ପାଦ ଫୁଲିବା, ହାତ ଫୁଲିବା, ଏସବୁ ଜିନିଷ, ଏଗୁଡ଼ା ପ୍ରେଗନେନ୍ସିରେ ପାଦ ଯଦି ବେଶୀ ଟାଇମ୍ ବସିକି ଜଣେ ରହୁଛି ତାହେଲେ ପାଦ ଫୁଲିବ, କିନ୍ତୁ ଯେଉଁ ଫୁଲାଟା ସକାଳୁ ସକାଳୁ କମିଯାଏ ସେଇ ଫୁଲାଟା ନର୍ମାଲ, ଯେଉଁ ଫୁଲାଟା ପରସିଷ୍ଟ କରେ ବା କମେ ନାହିଁ ସେଇ ଫୁଲାଟାକୁ ଆମକୁ ଚିନ୍ତାର କାରଣ ଯେ କ'ଣ ପାଇଁ ଫୁଲାଟା କମୁନି। ବେଳେବେଳେ ଆମର ହେମୋଗ୍ଲୋବିନ୍ କମ୍ ଥିଲେ ପାଦ ଫୁଲିବ, ଥାଇରଏଡ଼୍ ହରମୋନ୍ କମ୍ ଥିଲେ ପାଦ ଫୁଲିବ, କି BP ବଢ଼ିଥିଲେ ପାଦ ଫୁଲିବ। ପାଦ ଫୁଲିବା, ଆଙ୍ଗୁଠି ଫୁଲିବା, ଏସବୁରେ BP ବଢ଼ିଥିଲେ ପାଦ ଆଙ୍ଗୁଠି ଫୁଲେ, ତ ଆମକୁ ଇମିଡ଼ିଏଟ୍ଲି ତା'ର BP ମନିଟର କରିବା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।